ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବୁ ଭେଣ୍ଡିରେ କୁରକୁରେ ଭେଣ୍ଡି। ତ ଚାଲନ୍ତୁ, ଆମେ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଭେଣ୍ଡି ଗୁଡ଼ିକୁ ଗୋଟେ ଜାଗାରେ ନେଇ ତାକୁ ଭଲ ଭାବରେ ପାଣିରେ ଧୋଇଦେବା। ଧୋଇ ଦେଇ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଭେଣ୍ଡିଟା ଯେତେବେଳେ ବି ଆପଣ କାଟିବେ, ସବୁବେଳେ ଧୋଇକି ଭେଣ୍ଡି କାଟିବେ। ତ ଆମେ ଭେଣ୍ଡିଟା ଏଠି ଧୋଇ ନେଇଛୁ, ଧୋଇକି ଗୋଟେ ପ୍ଲେଟ୍ରେ କାଟି ନେଇଛୁ। ଆଉ ଭେଣ୍ଡି ଗୁଡ଼ିକୁ ଯେମିତି ଭିଡ଼ିଓରେ ଦେଖାଇଛି, ସେମିତି ଲମ୍ବା ଲମ୍ବା କରିକି କାଟିବେ। ମୁଁ ଗୋଟେ କାଟିକି ଦେଖେଇଛି, ଆଉ ସବୁ ସେମିତି କାଟି ନେଇଛି। ଏବେ ଆମର ଭେଣ୍ଡି ଗୁଡ଼ିକ ସବୁ କଟା ହେଇଯାଇଛି। ଏବେ ଭେଣ୍ଡିରେ ଗୋଟେ ଭେଣ୍ଡିକୁ ଗୋଟେ ପାତ୍ରରେ କାଢ଼ି ନେବା। କଟା ଭେଣ୍ଡି ଗୁଡ଼ିକୁ ଏହା ଉପରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ମ୍ୟାଗି ମସଲା ଦେଇକି, ତା ଉପରେ ବେସନ ଦେଇ ଏହାକୁ ଗୋଳେଇ ଦେବା। ଏହାକୁ ପ୍ୟାନ୍ରେ ତେଲ ଦେଇ ତେଲରେ ଛାଣି ନେବେ। ଏବେ ଆମର ପ୍ରସ୍ତୁତ ହୋଇଗଲା କୁରକୁରେ ଭେଣ୍ଡି। ଆପଣଙ୍କ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତ ଲାଇକ୍ କରିବେ, କମେଣ୍ଟ।